দোকান ভাই কেতে বর্ষ হয়ে যাব? দোকানে 5 ବର୍ଷ ହେଲା। যাও ନରସିଂହପୁର ସାଇଡରୁ ଆସିଲେ আচ্ছা ରାଇଟ୍ ସାଇଡ୍ ପଡ଼ିବ। ଏପଟୁ ଆମର ତର୍ତ ସାଇଡ୍ ଆସିଲେ ଲେଫ୍ଟରେ ପଡ଼ିବ। ସୋମବାର ବନ୍ଦ ଆଉ ସପ୍ତାହ ଖୋଲା। ଚାଉମିନ ରୋଲ ଏଗୁଡ଼ା ସବୁ ସନ୍ଧ୍ୟାବେଳେ ସକାଳେ ସବୁ ଫାଷ୍ଟଫୁଡ୍ ଆଇଟମ୍ ସବୁ ରୋଲ ଚାଉମିନ ପକୋଡ଼ା ଚିଲି ଟିକେ ପ୍ରାଇସ୍ ଟିକେ କହିଦେବେ ବିରିୟାନୀ ପ୍ରାଇସ୍ ଆଭେଲେବୁଲ କଣ ଚିକେନ୍ ଆମର 80 ଟଙ୍କା, ହାଫ୍ ବିରିୟାନୀ 80 ଟଙ୍କା, ଫୁଲ୍ ନେଲେ 100 କେତେ ପିସ୍ ରହିବ ହାଫ୍ରେ? ନମସ୍କାର ଜୟ ମା ଶାରଦା ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ପୁରା ବଢ଼ିଆ ଅଛି। ତ ଆପଣମାନେ ଦେଖି ଜାଣିସାରିବେନି ଏବେ ମୁଁ ଆସି ଆମ ବରକୋଇଆର ରେଡ୍ ଫୁଡ୍ ଚିଲି ହବ୍ରେ ପହଞ୍ଚି ଯାଇଛି। ତ ଭାଇଙ୍କ ଦୋକାନ ଦେଖନ୍ତୁ, ଭାଇଙ୍କ ନମ୍ବର ବି ଲେଖା ହେଇଛି ରେଡ୍ ଚିଲି ଫାଷ୍ଟ ଫୁଡ୍ ହବ୍। ତ ସନ୍ଧ୍ୟାବେଳେ ଯେହେତୁ ଭାଇଙ୍କ ପାଖରେ ମାନେ ଭାଇଙ୍କ ଦେଖୁଛନ୍ତି ଭାଇଙ୍କ ସ୍ପିଡ଼ଟା କେମିତିଆ, ମାନେ ଅଲଗା ପ୍ରକାର ସ୍ପିଡ଼ରେ ଭାଇ ତାଙ୍କର ପୁରା ବନେଇ ଚୁନେଇକି ଦେଉଛନ୍ତି। ଆଉ କଷ୍ଟମର ମାନେ ମଧ୍ୟ ପୁରା ଭିଡ଼ ଅଛନ୍ତି ଦୋକାନ ଭିତରେ। ଚାଲନ୍ତୁ ଦୋକାନ ଭିତରକୁ ଟିକେ ଯିବା। ଦେଖନ୍ତୁ ଭାଇମାନେ ଆମର ବହୁତ କଷ୍ଟମର ଆସି ବସିଛନ୍ତି। ଆଉ ଭାଇ ହେଲେ ତ ଆଜ୍ଞା ସନ୍ଧ୍ୟାବେଳ ସମୟରେ ଦୋକାନ ପୁରା ଭିଡ଼ ଅଛି। ତଥାପି ଭାଇଙ୍କ ପାଖରୁ ଟିକେ ସମୟ ନେଇକି ଚାଲନ୍ତୁ ଭାଇଙ୍କୁ ପଚାରିବା ଜିନିଷର ପ୍ରାଇସ୍ କ'ଣ ଅଛି। ଭାଇ ଆମର ଏଠି ବିରିୟାନୀ ସବୁବେଳେ ଆଭେଲେବୁଲ୍ ରହୁଛି ତ? ବିରିୟାନୀ ଦିନ ଗୋଟାଏରୁ ଆରମ୍ଭ ଆଉ କେବଳ ମଣ୍ଡି ଛାଡ଼ିକି ଆଉ ସବୁଦିନ ବିରିୟାନୀ ଆଭେଲେବୁଲ୍? କେବଳ ସୋମବାର ବନ୍ଦ ଆଉ ସପ୍ତାହ ଖୋଲା। ଚାଉମିନ ରୋଲ ଏଗୁଡ଼ା ସବୁ ସନ୍ଧ୍ୟାବେଳେ ସକାଳେ ସବୁ ଫାଷ୍ଟଫୁଡ୍ ଆଇଟମ୍ ସବୁ ରୋଲ ଚାଉମିନ ପକୋଡ଼ା ଚିଲି ଟିକେ ପ୍ରାଇସ୍ ଟିକେ କହିଦେବେ ବିରିୟାନୀ ପ୍ରାଇସ୍ ଆଭେଲେବୁଲ କ'ଣ ଆମର 80 ଟଙ୍କା, ହାଫ୍ ବିରିୟାନୀ 80 ଟଙ୍କା, ଫୁଲ୍ ନେଲେ 100 କେତେ ପିସ୍ ରହିବ ହାଫ୍ରେ? ତାପରେ 2 ପିସ୍, ଛୋଟ ପିସ୍ ରହିଲେ 3 ପିସ୍ ଚିକେନ୍ ଅଣ୍ଡା ଗୋଟେ, ଫୁଲ୍ରେ? ଫୁଲ୍ରେ 4 ପିସ୍ ଚିକେନ୍ ଅଣ୍ଡା ଗୋଟେ। ଆଉ ଡବଲ ଏଗ୍ ଚିକେନ୍ ରୋଲର କେତେ ପ୍ରାଇସ୍ ରହୁଛି? ରୋଲ୍ 50 ଟଙ୍କା, ଡବଲ ଅଣ୍ଡା ରହୁଛି, ସିଙ୍ଗଲ ଅଣ୍ଡା 30 ଟଙ୍କା, ଆଉ ଚାଉମିନ? 30, 35, 40 ଏବେ ରେଟ୍ ବଢ଼ିଯାଇଛି ଅଣ୍ଡା 40 ଟଙ୍କା, ଚାଉମିନ ହାଫ୍ 30, ଫୁଲ୍ 50। ଲୋକେସନଟା ଭାଇ ଟିକେ କହିଦେଉନାହାନ୍ତି ଭଲ ହୁଅନ୍ତା। ବରକୋଳିଆ ବଜାର। ଆଚ୍ଛା ବରକୋଳିଆର ରେଟ୍ ଚିଲି କହିଲେ ଜାଣିଛନ୍ତି ତ? ହଁ ବରକୋଇଆ। ତାପରେ କେଉଁ ପଟୁ କେମିତି ଆସିଲେ? ନରସିଂହପୁର ସାଇଡରୁ ଆସିଲେ ଆଚ୍ଛା ରାଇଟ୍ ସାଇଡ୍ ପଡ଼ିବ। ଏପଟୁ ଆମର ତର୍ତ ସାଇଡ୍ ଆସିଲେ ଲେଫ୍ଟରେ ପଡ଼ିବ। ଆଚ୍ଛା ଆଚ୍ଛା। ଦୋକାନ ଭାଇ କେତେ ବର୍ଷ ହେଇଯିବ? ଦୋକାନ 5 ବର୍ଷ ହେଲା। ଯାହା ହଉ 5 ବର୍ଷ ଭିତରେ ଆପଣ ଯେଉଁ ଷ୍ଟ୍ରଗଲ୍ କରିଥିବେ ଜଣା ପଡ଼ୁଛି। ଆଉ ଆପଣଙ୍କୁ ଦେଖି ବିରିୟାନୀ ସରିଯାଇଛି ନା ଫାଷ୍ଟଫୁଡ୍ ଖାଇବା ହବ। ଆଚ୍ଛା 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 ହଉ। ତ ଦେଖନ୍ତୁ ଭାଇଙ୍କର ମାନେ ବିରିୟାନୀ କରିବାର ଷ୍ଟାଇଲଟା ପୁରା ଅଲଗା ପ୍ରକାର। ଆଉ କଷ୍ଟମର ମାନେ ମଧ୍ୟ ବହୁତ ଅଛନ୍ତି। ଭାଇ ଆମର ଅସଲ ଭାଇଙ୍କର ବହୁତ କିଛି ଅର୍ଡ଼ର ଅଛି। ତ ଏଠି ମଧ୍ୟ ଆଭେଲେବୁଲ୍ ପ୍ରାଇସ୍ର ମାନେ ବହୁତ ଅର୍ଡ଼ର ରହୁଛି। ଆପଣମାନେ ନିହାତି ଭାବରେ ଅର୍ଡ଼ର ମଧ୍ୟ କରିପାରିବେ। ଆଉ ଆପଣମାନେ ଆସିଛନ୍ତି କି ନାହିଁ ନିହାତି ଭାବରେ କମେଣ୍ଟ କରି କହିବେ। ଆପଣମାନେ କେଉଁଠୁ ଦେଖୁଛନ୍ତି ଆମର ଲୋକାଲରେ ଭିଡ଼ିଓ ନିହାତି ଭାବରେ କମେଣ୍ଟ କରି କହିବେ। ତ ଏତିକି କହି ରହୁଛି। ଜୟ ମା ଶାରଦା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।